ଶିମିଳିପାଳ ଜଳୁଥିବା ବେଳେ କ୍ରିକେଟ ଖେଳରେ ମସଗୋଲ ବିଧାୟକ ମନ୍ତ୍ରୀ ବାରିପଦା। ପ୍ରିମିୟର ଲିଗ୍ରେ 20ରୁ ଅଧିକ ବିଜେଡି ବିଧାୟକ 5 ମନ୍ତ୍ରୀଙ୍କ ଯୋଗଦାନକୁ ନେଇ ଉଠିଲା ପ୍ରଶ୍ନ। ଅମାନୁଷିକ ଲଜ୍ୟାହୀନ କହିଲେ ବିରୋଧୀ। ଶିମିଳିପାଳ ସହ ଅନ୍ୟ ଜଙ୍ଗଲରେ ଅଗ୍ନିକାଣ୍ଡ ଘଟଣା। ଜାତୀୟ ବିକାଶ ପରିଷଦ ପକ୍ଷରୁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ। ଜରୁରୀକାଳୀନ ଭିତ୍ତିରେ ହେଲିକପ୍ଟରରେ ହେଉ ପାଣି ସିଞ୍ଚନ। ଚର୍ଚ୍ଚାରେ ଅଟୋ ଗାର୍ଲ ଜ୍ୟୋତି। 46 କିଲୋମିଟର ଯାତ୍ରା କରି ରୋଗୀଙ୍କୁ 8 ଗୋଲ୍ରୁ ଆଣିଲେ ଭୁବନେଶ୍ୱର। ସ୍ୱାମୀ ଚାଲିଯିବା ପରେ ଅଟୋ ଚଳାଇ ପୋଷୁଛନ୍ତି ପରିବାର। ଛୁଟୁଛି ପ୍ରଶଂସାର ସୁଅ। କାଳିଆପାଣିରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା। 4 ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ପୋଲିସ କର୍ମଚାରୀ। ଗତ 7 ତାରିଖର ରାତିରେ ଘଟିଥିଲା ଜଘନ୍ୟ କାଣ୍ଡ। ଦୁଷ୍କର୍ମ ପରେ ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ରାସ୍ତାରେ ଦୌଡ଼ିଥିଲେ ଯୁବତୀ। ତ୍ରିପୁରାରୁ ବାଂଲାଦେଶ ଯିବା ହେବ ସହଜ। ମୈତ୍ରୀ ସେତୁର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ ଏବେ ବଢ଼ିବ ବିକାଶର ବେଗ। ଦୁଇ ଦେଶ ଭିତରେ ଦୃଢ଼ ହେବ ସମ୍ପର୍କ। ଶିବରାତ୍ରି ପାଇଁ ଆସିଲା କରୋନା କଟକଣା। ଶିବାଳୟ ପରିସର ଓ ବାହାରେ ଗହଳି ନ କରିବାକୁ ନିର୍ଦ୍ଦେଶ। କୌଣସି ସ୍ଥାନରେ ଲାଗିବନି ମେଳା। ନିୟମ ଉଲ୍ଲଙ୍ଘନ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଆସନ୍ତାକାଲି ନୂଆପଡ଼ା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। 4,000 କୋଟି ଟଙ୍କା ପ୍ରକଳ୍ପର କରିବେ ଘୋଷଣା। ସେପଟେ ସ୍କୁଲ ଘରେ କଟୁଛି ବିସ୍ଥାପିତଙ୍କ ଜୀବନ। କାଲିମାଟି ଲୋକଙ୍କ ସମସ୍ୟା ପଚାରି ବୁଝିଲା ଅଗଷ୍ଟ। ଆଜି ଦାୟିତ୍ୱ ନେବେ ଟ୍ୱିନ୍ ସିଟିର ନବନିଯୁକ୍ତ ସିପି ସୋମେନ୍ଦ୍ର ପ୍ରିୟଦର୍ଶୀ। ଅପରାଧ ନିୟନ୍ତ୍ରଣ ଭିଭିଆଇପିଙ୍କ ସୁରକ୍ଷା ରହିବ ବଡ଼ ଚ୍ୟାଲେଞ୍ଜ। ପୂର୍ବରୁ କ୍ରାଇମବ୍ରାଞ୍ଚର ଏଡିଜି ଭାବେ ତୁଲାଇଛନ୍ତି ଦାୟିତ୍ୱ।